माँ रहस्यमय ଏହି ପବିତ୍ର ଶବ୍ଦର ଅର୍ଥ ସମସ୍ତଙ୍କୁ କେତେକାଂଶରେ ଜଣା। ଏହାର ଉଚ୍ଚାରଣରୁ ମିଳେ ଅବର୍ଣ୍ଣନୀୟ ତୃପ୍ତି, ଖେଳିଯାଏ ଶରୀରେ ମଧୁର ଶିହରଣ। ପୁନେଇ ରାତିର ଶୀତଳମୟ ଜ୍ୟୋତ୍ସନାସମ ସ୍ପର୍ଶ ତାର ଆଣିଦିଏ ସ୍ୱତନ୍ତ୍ର ଏକ ଅନୁଭବ। ହୃଦୟକୁ ଦିଏ ସ୍ଥିରତା, ଆଉ ଚେତନାକୁ ଦିଏ ନିର୍ମଳ ଚିନ୍ତାଧାରାର ଅଦୃଶ୍ୟ ଝଲକ। 10 ମାସ 10 ଦିନ ଗର୍ଭରେ ଧାରଣ କରି ଅସହ୍ୟ ଯନ୍ତ୍ରଣା ସହି ଜନ୍ମ ଦେଇଛି ଆମକୁ। ନିଜ ଭୋକ ଭୁଲି ପୁରାଇଛି ଆମ ଉଦର, ଆଉ ସ୍ୱାର୍ଥହୀନ ପ୍ରେମ ମାଧ୍ୟମରେ ଗଢ଼ିଛି ଆମ ଜୀବନ ରୂପକ ମୂରତି। ନବଜାତ ସଂସାର ସମ୍ପର୍କରେ ଅଜ୍ଞାତ ନିରୀହ ଶିଶୁଟିଏ ଜନନୀର ସୁରକ୍ଷିତ ପଣତ ତଳେ ସମ୍ପାଦିତ କରେ ନିଜ ଶୈଶବ ଜୀବନ, ଆହରଣ କରେ ଜୀବନର ପ୍ରଥମ ନୈତିକ ଶିକ୍ଷା। ଆମେ ବି କେତେ ନିଷ୍ଠୁର ନା, ଏତେ ତ୍ୟାଗ କରି ଯିଏ ଆମକୁ ନିଜ ଗୋଡ଼ରେ ଠିଆ ହେବାର ସାମର୍ଥ୍ୟ ପ୍ରଦାନ କରିଛି, ଆମେ କେତେକ କ୍ଷଣିକ ସୁଖ ପାଇଁ ଲୋଭରେ ଭ୍ରମିତ ହୋଇ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଶେଷରେ ମାଆକୁ ଅବହେଳା କରୁଛନ୍ତି। ମାଆ ଯେତେବେଳେ ସାହାରା ଖୋଜେ, ଯଦି ସନ୍ତାନଟି ପାଖରେ ନ ରହେ, ସେତେବେଳେ ସମାଜର ନଗ୍ନ ଚିତ୍ର ସାମ୍ନାକୁ ଆସେ, ଆଉ ନିରନ୍ତର ଭଲ ପାଇବା ଦେଇଥିବା ମାଆଟିର ଭରସା ଉଠିଯାଏ ତାର ସନ୍ତାନ ଉପରୁ। ଭରସା ଉଠିଲେ ବି କ'ଣ ହେବ, ତଥାପି ତାର ସ୍ନେହରେ ସେ ଟିକେ ବି ଉଣା କରେ ନାହିଁ। ଯେତେ ଦୂରରେ ଥିଲେ ବି ସନ୍ତାନର ଖାଇବା କଥା, ଦେହ ଭଲ ରହିବା କଥା, ଏସବୁ ନ ବୁଝିବା ଯାଏ ଅସ୍ଥିର ରହେ ମାଆର ବିକଳ ମନ। ଅତୁଳନୀୟ ମମତା ତାର ଚିରସ୍ଥାୟୀ। ଯେତେ ହେଲେ ବି ସେ ପରା ମାଆ, ସେ ମଣିଷ ହେଉ କି ପଶୁ। ମାଆ ବିଷୟରେ ମୋର ଏଇ କେଇ ପଦ କଥା ଯଦି ଆପଣଙ୍କ ଆଖି ଖୋଲିବାରେ ସକ୍ଷମ ହୋଇଥାଏ, ଦୟାକରି ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।